ଜୟ ମା ଶାରଳା। ସମସ୍ତଙ୍କୁ ମୋର ନମସ୍କାର, ଦର୍ଶକଙ୍କୁ ମୋର ନମସ୍କାର। ଇଏ ହେଉଛି ଆମ ଅଞ୍ଚଳର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି କେନାଲ, ଆଉ ଏପଟେ ସବୁ ଯେଉଁ ସବୁ ଅଛି ସେଗୁଡ଼ିକ ହେଲା ସବୁ ଚାଷ ଜମି। ଏବଂ ଯେଉଁଠି ଲାଷ୍ଟ ଦେଖାଯାଉଛି ଏବଂ ଖୁଣ୍ଟି ଦେଖାଯାଉଛି, ସେଇଠି ହେଲା ରେଲୱେ ଷ୍ଟେସନ। ତା ସେପଟେ ଗାଁ ମଧ୍ୟ ଅଛି। ତେଣୁ ଏଇ ଏତିକ ଚାଷ ଜମି ଭିତରେ ଏଠିକାର ଲୋକେ ପ୍ରାୟ 25% ଲୋକରୁ ଅଧିକ ଏଠାରେ ଚାଷବାସ କରନ୍ତି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। ବର୍ତ୍ତମାନ ମୁଗ ଓପଡ଼ା ଚାଲିଛି, ମୁଗ ସମୟ, ମୁଗ ସବୁ ଶୁଖିଯାଇଛି ଏବଂ ଲୋକମାନେ ତାହାକୁ ଓପାଡ଼ିବାରେ ବ୍ୟସ୍ତ ଅଛନ୍ତି। କିଛି ଲୋକ ଏବଂ କିଛି ଲୋକଙ୍କର ଓପଡ଼ା ମଧ୍ୟ ସରିଲାଣି। ଏଇ ମଧ୍ୟ ପରିସ୍ଥିତିରେ ଏରିଆ ଗତି କରୁଛି ଏବଂ ବର୍ତ୍ତମାନ ନାଳ ମଧ୍ୟ ଶୁଖିଲା ପଡ଼ିଛି। ଏ ଯେଉଁ କେନାଲ ଅଛି ସେଇଟା ମଧ୍ୟ ଶୁଖିଲା ପଡ଼ିଛି, କାରଣ ବର୍ତ୍ତମାନ ଖରା ଟାଇମ୍, ପାଣି ଆସିନି। ବୋଧହୁଏ ଆଗକୁ କିଛି ଦିନ ପରେ ଆସିପାରେ। ଇଏ ହେଉଛି ଆମ ଅଞ୍ଚଳର କିଛି ଦୃଶ୍ୟ। ଏବଂ ଏପଟେ ଦେଖନ୍ତୁ, ଏମିତି ବୁଲିଯିବା, ଏପଟେ ଏମିତି ଦେଖିବା, ଏପଟେ ମଧ୍ୟ କିଛି ଚାଷ ଜମି ରହୁଛି। ଏପଟେ ମଧ୍ୟ ଲୋକ ଚାଷ ଜମି ପରେ ଗାଁର ଆରମ୍ଭ ହେଇଯାଉଛି। ଏପଟେ ରାସ୍ତା ମଧ୍ୟ ରହୁଛି ଆରପଟ ଗାଁକୁ। ମଝିରେ କିଛି ଚାଷ ଜମି ରହୁଛି, ଯାହାକି 60% ଲୋକ ଏଠିକାର ଚାଷ ଉପରେ ନିର୍ଭର କରି ଚଳନ୍ତି। ଆଉ କିଛି ପରସେଣ୍ଟ ଲୋକ ଅଲଗା କାମଧନ୍ଦା କରିକି ଚଳନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଏ ଯାନଟିର ନାଁ କ'ଣ। ବିଶ୍ୱର ସବୁଠାରୁ ବଡ଼ ଯାନ, ଯାହାକୁ ଇଂରେଜ ଚାଳିତ ଯାନ କୁହାଯାଏ, ଇଣ୍ଡିଆନ୍ ରେଲୱେ।